ଆଜି ଗୋଟିଏ ଗପ ଶୁଣିବା। ଗପଟିର ନାଁ ହେଉଛି ଦୁଇ ସାଙ୍ଗ। ଗୋଟିଏ ଜଙ୍ଗଲରେ ଠେକୁଆ ଓ କଇଁଚ ରହୁଥିଲେ। ଠେକୁଆ ବହୁତ ଜୋରରେ ଦୌଡ଼ିପାରେ ବୋଲି ତାର ଗର୍ବ ଥିଲା, କିନ୍ତୁ କଇଁଚ ବହୁତ ଧୀର ଗତିରେ ଚାଲୁଥିଲା। ବେଳେବେଳେ ଠେକୁଆ କଇଁଚର ଧୀର ଗତିରେ ଚାଲିବାକୁ ନେଇ ମଜା କରୁଥିଲା। ଦିନେ ଠେକୁଆ କଇଁଚ ସାଙ୍ଗରେ ଦୌଡ଼ ପ୍ରତିଯୋଗିତା କରିବା ପାଇଁ ପ୍ରସ୍ତାବ ରଖିଲା। ଠେକୁଆର ଦୃଢ଼ ବିଶ୍ୱାସ ଥିଲା ଯେ ସେ ବହୁତ ସହଜରେ ପ୍ରତିଯୋଗିତା ଜିତିଯିବ। ଠେକୁଆ ଓ କଇଁଚ ପ୍ରତିଯୋଗିତାର ଆରମ୍ଭ ଓ ଶେଷ ଶୀର୍ଷସ୍ଥାନ ସ୍ଥିର କଲେ। ତାପରେ ପ୍ରତିଯୋଗିତା ଆରମ୍ଭ ହେଲା। ଠେକୁଆ ଦ୍ରୁତ ଗତିରେ ଦୌଡ଼ିବା ଆରମ୍ଭ କଲା। ବହୁ ଶୀଘ୍ର ସେ ଶୀର୍ଷ ସ୍ଥାନ ନିକଟକୁ ପହଞ୍ଚିଗଲା। ସେ ଦୌଡ଼ିବା ବନ୍ଦ କରି ପଛକୁ ଚାହିଁଲା। ସେ କଇଁଚର ଚିହ୍ନ ମଧ୍ୟ ଦେଖିବାକୁ ପାଇଲା ନାହିଁ। ଠେକୁଆ ଭାବିଲା, ବିଚରା କଇଁଚ, ସେ ଧୀରେ ଧୀରେ ଆସୁଥିବ। ସେ ଶୀର୍ଷ ସ୍ଥାନରେ ପହଞ୍ଚିବାକୁ ବହୁତ ସମୟ କରିନେବ। ତେଣୁ ମୁଁ କିଛି ସମୟ ବିଶ୍ରାମ ନେଇପାରିବି। ହାଲିଆ ହୋଇ ଠେକୁଆ ଏକ ଗଛ ତଳେ ଶୋଇଗଲା। କିଛି ସମୟ ପରେ କଇଁଚ ଠେକୁଆ ଶୋଇଥିବା ସ୍ଥାନରେ ପହଞ୍ଚିଲା। ସେ ଶୋଇଥିବା ଠେକୁଆକୁ ଦେଖିଲା ଓ ନିଜକୁ ନିଜେ କହିଲା, ମୁଁ ଜିତିପାରିବି ଯଦି ଠେକୁଆକୁ ନିଦରୁ ଉଠେଇବିନି। କିନ୍ତୁ ଏହା ଅନ୍ୟାୟ। ଯେତେ ହେଲେ ମଧ୍ୟ ସେ ମୋ ଠାରୁ ଦ୍ରୁତ ଗତିରେ ଦୌଡ଼ିପାରେ। କଇଁଚ ଠେକୁଆ ନିକଟକୁ ଗଲା ଓ ଠେକୁଆକୁ ନିଦରୁ ଉଠାଇଦେଲା। ଠେକୁଆ ଉଠି ପଡ଼ିଲା ଏବଂ କଇଁଚକୁ ପଚାରିଲା, ତୁ ମୋତେ କାହିଁକି ଉଠାଇଲୁ? କଇଁଚ କହିଲା, ମୋତେ ଏ ଖେଳ ଭଲ ଲାଗୁନାହିଁ। ତୁମେ ଶୋଇଥିବା ସମୟରେ ମୁଁ ଏକୁଟିଆ ପ୍ରତିଯୋଗିତା ଜିତିବା ପାଇଁ ଚାହୁଁନାହିଁ। ଠେକୁଆ ସେତେବେଳେ ଅନୁତାପ କଲା ଓ ଜାଣିପାରିଲା ଯେ କଇଁଚ ହେଉଛି ତାର ପ୍ରକୃତ ବନ୍ଧୁ। ସେ ଦୁଇଜଣ ଦୌଡ଼ ପ୍ରତିଯୋଗିତା କରିବେ ନାହିଁ ବୋଲି ସ୍ଥିର କଲେ। ସେଦିନଠାରୁ ଠେକୁଆ ଓ କଇଁଚ ଭଲ ସାଙ୍ଗ ହୋଇ ରହିଲେ।